ଦେଖନ୍ତୁ ଏଗୁଡାକ ଲାଗୁଛି ଯେ ଗୋଟେ ସ୍କ୍ରିପ୍ଟ ପୁରା ଆଗରୁ ତିଆରି ହିଁ ହେଇଛି ପୁରା ଏବଂ ସେ ସ୍କ୍ରିପ୍ଟ ଅନୁସାରେ ସବୁକିଛି କାର୍ଯ୍ୟ ଚାଲିଛି ଏବଂ ଏଥିରେ କୌଣସି ନା କୌଣସି ଜାଗାରେ ଗୋଟେ କଥା ସ୍ପଷ୍ଟ କଥା ସାମ୍ନାକୁ ଆସୁଛି ଯେ ଏଇ ଯୋଉ ଘଟଣାକ୍ରମ ଘଟୁଛି ଏ ଘଟଣାକ୍ରମରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ଗୋଟେ ପ୍ରମୁଖ ଭୂମିକା ରହୁଛି ଯେ ଆପଣଙ୍କର 20 ତାରିଖରେ ଚିଠି ଯିବା ଏବଂ 23 ତାରିଖରେ ସେ ଚିଠିକୁ କେନ୍ଦ୍ର ଡିପାର୍ଟମେଣ୍ଟ ଅଫ ପର୍ସନାଲ ବା କାର୍ମିକ ମନ୍ତ୍ରଣାଳୟ ତାକୁ ଗ୍ରହଣ କରିବା ଏବଂ ତୁରନ୍ତ ତାଙ୍କୁ ଏଇ ପଦବୀରେ ଅଭିଷିକ୍ତ କରାଯିବା ଏଥିରେ କେବଳ ଆମେ କହିପାରିବାନି ଯେ ରାଜ୍ୟ ସରକାରଙ୍କର କେତେଟା ଭୂମିକା ରହୁଛି କେନ୍ଦ୍ର ସରକାରଙ୍କ ବା କେନ୍ଦ୍ର ଯୋଉ ରହିଛି ଡିପାର୍ଟମେଣ୍ଟ ଅଫ ପର୍ସନାଲ କିଛି ଭୂମିକା ରହିଛି ସେଇ ଡିପାର୍ଟମେଣ୍ଟ ପର୍ସନାଲ ଆପଣ ଦେଖିବେ କିଛି ଦିନ ପୂର୍ବରୁ ପାଣ୍ଡିଆନଙ୍କର ଯୋଉ ରାଜନୈତିକ ବ୍ୟବହାର ନେଇକିରି ଓଡ଼ିଶା ସରକାରଙ୍କ କତୁରୁ ଆପଣଙ୍କର ଗୋଟେ କୈଫତ ମାଗିଥିଲା ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖାଯାଇଥିଲା ଯେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ସେ କାର୍ଯ୍ୟାନୁଷ୍ଠାନ ନେଇକିରି କୌଣସି ପ୍ରକାର ଏପଟରୁ ଉତ୍ତର ନ ଯାଇଥିଲା ବେଳେ ଆପଣ ଦେଖିବେ ଯୋଉ ହିସାବରେ ଚଳିତ ଭାବରେ ଏଠି ଆପଣଙ୍କର କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ତାଙ୍କର ରେଜିଗ୍ନେସନକୁ ଆକ୍ସେପ୍ଟ କରି ନେଇଛି ଏବଂ ଆଉ ଗୋଟେ ବଡ କଥା ହେଉଛି ଯେ 3 ମାସ ନୋଟିସ ପିରିୟଡ ରହିବା କଥା ତାକୁ ମଧ୍ୟ ୱେଭର କରି ଦିଆଯାଉଛି କୌଣସି ନା କୌଣସି ଜାଗାରେ ଲାଗୁଛି ସେ କୌଣସି ନାଇଁ ଗୋଟେ କୌଣସି ପ୍ରକାର ନବୀନ ସେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ହଉ କିମ୍ବା କୌଣସି ପ୍ରକାର ତାଙ୍କ ସହିତ ଗୋଟେ ସମ୍ପର୍କ ବା ସହଯୋଗ ସ୍ଥାପନ କରିକିରି ପାଣ୍ଡିଆନଙ୍କୁ ବର୍ତ୍ତମାନ 5G ଯୋଉ ଅଫିସିଆଲ ପୋଜିସନ ଥିଲା ସେଥିରୁ ତାକୁ ମୁକ୍ତ କରିଛନ୍ତି ଏବଂ ଆଉ ଗୋଟେ ବ୍ୟବସ୍ଥା ଯେମିତି ଆମର ବିଭିନ୍ନ କର୍ପୋରେସନ ଇତ୍ୟାଦି ଯେମିତି ରହିଛି ତାର ଯେମିତି ପଲିଟିକାଲ ଲୋକ ତାର ଯେମିତି ଅଧ୍ୟକ୍ଷ ଭାବରେ ଆପଏଣ୍ଟମେଣ୍ଟ ନିଅନ୍ତି ତାକୁ ଏକ୍ଜାକ୍ଟ ସେଇଭଳି ଆପଏଣ୍ଟମେଣ୍ଟ ତାଙ୍କୁ ଦେଇଛନ୍ତି ତ ବର୍ତ୍ତମାନ ମୋଟାମୋଟି ଭାବରେ ସିଏ ପ୍ରଶାସନିକ କଳରୁ ଟେକ୍ନିକାଲି ସିଏ ଆମେ କହିପାରିବା ଲିଗାଲି ବାହାରି ଆସିଛନ୍ତି କିନ୍ତୁ ଆପଣ ଯଦି ଟେକ୍ନିକାଲି ଦେଖିବେ ଟେକ୍ନିକାଲି ହି ୱିଲ୍ କଣ୍ଟିନ୍ୟୁ ଇନ୍ ଦି ସେମ୍ ପୋଜିସନ ୱିଥ୍ ଦି ସେମ୍ ଅଥରିଟି ରାଦର ମୋର ଅଥରିଟି ତ 5G ଯେତେବେଳେ ବ୍ୟବସ୍ଥାଟା କଣ୍ଟିନ୍ୟୁ କରିବ ଭଲେ ହିଁ ସେଟା ଆପଣଙ୍କର ଥାର୍ଡ ଫ୍ଲୋରର ବାହାର ବ୍ୟବସ୍ଥା କିନ୍ତୁ ସମସ୍ତେ ଜାଣିଛନ୍ତି ଯେ 5G ହଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପରିକଳ୍ପନା ଏବଂ ସେଇ ପରିକଳ୍ପନାର ମାନେ ଡ୍ରାଇଭର ସିଟ୍ରେ ପାଇଲଟ ସିଟ୍ରେ ବସିଥିଲେ ପାଣ୍ଡିଆନ ଏବଂ ସେ ସିଟ୍ ବି ସେ ଛାଡ଼ୁ ନାହାନ୍ତି ସେ କହିପାରିବେ ଆପଣଙ୍କର ମାନେ ଇଞ୍ଜିନ ସେମ୍ ରହିଛି କିନ୍ତୁ ଆପଣଙ୍କର କମ୍ପାର୍ଟମେଣ୍ଟ ବର୍ଗୀଭୂତ ପରିବର୍ତ୍ତନ ହେଇଛି ଗୋଟିଏ ଟ୍ରାକରେ ଚାଲୁଥିବ ଆଉ ଗୋଟେ ଟ୍ରାକରେ ଚାଲିବ ତ ଏଠି କୌଣସି ନା କୌଣସି ପ୍ରକାର ଆପଣ ଦେଖିବେ ଯେ ମାନେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ବିରୋଧୀ ଆକ୍ରମଣ କରୁଥିଲେ 5G ବ୍ୟବସ୍ଥାକୁ ସରକାର ପ୍ରଶାସନ ଭିତରେ ରହିକିରି ପାଣ୍ଡିଆନ ଯୋଉଭଳି ଭାବରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଚଲେଇଥିଲେ ସେଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଭଳି ଲାଗୁଥିଲା ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ସେ ଚଲେଇକି ରଖିଲେ ବିରୋଧୀମାନେ ଆଉ କହିପାରିବେନି ଯେ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ଯେମିତି ଆପଣ ମୋ ଓଡ଼ିଶାର ଅଧ୍ୟକ୍ଷ ଯେମିତି ଆପଣ ଦେଖିବେ ବିଭିନ୍ନ ବିଜୁ ଜନତା ଦଳ ସରକାରଙ୍କର ଯୋଉ ବିଭିନ୍ନ ମାନେ ରହିଛି ଗୋଟେ ଗୋଟେ କନସେପ୍ଟ ରହିଛି ସେ ଆପଣଙ୍କର ମହିଳା ଶିଶୁ କଲ୍ୟାଣ ମହିଳା ବିଭାଗର ହୁଅନ୍ତୁ କିମ୍ବା ଯେମିତି ବିଭିନ୍ନ ଗୋଟେ କର୍ପୋରେସନ ଦେଖନ୍ତୁ ଏକ୍ଜାକ୍ଟଲି ସେ ସେଇଭଳି ଆସିବେ ଦିସ୍ ଇଜ୍ ଏ ପଲିଟିକାଲ ଆପଏଣ୍ଟମେଣ୍ଟ କିନ୍ତୁ ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ପାୱାର ରହୁଥିଲା କାରଣ ଶାସନ ବ୍ୟବସ୍ଥାରେ ସମସ୍ତେ ଜାଣନ୍ତି ପାଣ୍ଡିଆନ ଯୋଉଠି ରହିଲେ କିନ୍ତୁ ନବୀନଙ୍କର ସେ ହେଉଛନ୍ତି ଅତି ନିକଟର ଘନିଷ୍ଠତର ଏବଂ ପାଣ୍ଡିଆନ ଯାହା କହିବେ କରୁଛନ୍ତି ବା କହିବେ ସବୁକିଛି ହେଉଛି ନବୀନଙ୍କର ସ୍ୱର ବା ତାଙ୍କ ନିର୍ଦ୍ଦେଶର ପ୍ରତିଫଳନ ତେଣୁକରି ଆମେ କହିପାରିବା ଯେ ସେ ଥାର୍ଡ ଫ୍ଲୋରରୁ ବାହାରେ ସିନା ଆସିଲେ କିନ୍ତୁ ତାଙ୍କୁ ଗୋଟେ ଆଉ ଗୋଟେ ପ୍ରଶସ୍ତ ତାଙ୍କୁ ପଡ଼ିଆ ଦିଆଯାଇଛି ଯେଉଁ ପଡ଼ିଆରେ ସେ ତାଙ୍କର ରାଜନୈତିକ ବ୍ୟାଟିଂ କରିପାରିବେ ବା ରାଜନୈତିକ ଖେଳ ଖେଳିପାରିବେ ଏବଂ ହି ୱିଲ୍ କଣ୍ଟିନ୍ୟୁ ଟୁ ହୋଲ୍ଡ ଦି ସେମ୍ ଆମାଉଣ୍ଟ ଅଫ୍ ଅଥରିଟି ସେମ୍ ଆମାଉଣ୍ଟ ଅଫ୍ ଇନ୍ଫ୍ଲୁଏନ୍ସ ଓଭର୍ ଦି ଗଭର୍ନାନ୍ସ ସିଷ୍ଟମ୍ ଅଫ୍ ଓଡ଼ିଶା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।